म ଆମେ ଆଲୋଚନା କରିବା ମାତୃ ରଚନାବଳୀ ଭାଗ 10 ଜ୍ଞାନ 500 ରୁ 503। ଜ୍ଞାନ 500 ରୁ 503। ଜ୍ଞାନ 500ରେ ପ୍ରଭୁ ଲେଖୁଛନ୍ତି, ଆମକୁ ଉଚ୍ଚତମ ଲୋକ ଗୁଡ଼ିକ ଲାଗି ପ୍ରସ୍ତୁତ କରି ନ ଆଣିଥିବା ପର୍ଯ୍ୟନ୍ତ ସକଳ ପ୍ରାଣୀଙ୍କର ଦିବ୍ୟ ପରମ ବନ୍ଧୁ ଶତ୍ରୁର ମୁଖା ତଳେ ଆପଣାର ବନ୍ଧୁତ୍ୱକୁ ପ୍ରଚ୍ଛନ୍ନ କରି ରଖିଥାନ୍ତି। ତାପରେ କୁରୁକ୍ଷେତ୍ରରେ ଯେପରି ଘଟିଥିଲା ସଂଘାତ, ଦୁଃଖ ଭୋଗ ଓ ବିନାଶର ପରମ ଅଧିଷ୍ଠାତାଙ୍କର ସେହି ଭୟଙ୍କର ରୂପଟିକୁ ପ୍ରତ୍ୟାହୃତ କରି ନିଆଯାଏ ଏବଂ କୃଷ୍ଣଙ୍କର ସେହି ମଧୁର ମୁଖମଣ୍ଡଳ, ସେହି କୋମଳତା ଏବଂ ବହୁ ଆଲିଙ୍ଗିତ ଶରୀର ତାଙ୍କର ଚିରନ୍ତନ ସାଥୀ ଓ କ୍ରୀଡ଼ା ସଙ୍ଗୀର କମ୍ପିତ ଆତ୍ମା ଓ ବିଶୁଦ୍ଧୀକୃତ ଦୃଶ୍ୟପଟ ଉପରେ ପ୍ରତିଭାତ ହୁଏ। ଜ୍ଞାନ 501ରେ କହୁଛନ୍ତି, ଦୁଃଖ ଭୋଗ ହିଁ ଆମକୁ ପରମ ଆନନ୍ଦ ସ୍ୱରୂପ ସେହି ବିରାଟ ପ୍ରଭୁଙ୍କର ପୂର୍ଣ୍ଣ ଶକ୍ତିକୁ ଗ୍ରହଣ କରିବା ଲାଗି ସମର୍ଥ କରାଏ। ପରମ ଶକ୍ତିର ସ୍ୱରୂପ ସେହି ପ୍ରଭୁଙ୍କର ଅନ୍ୟ ଲୀଳାଟିକୁ ମଧ୍ୟ ସହନ କରିବା ଲାଗି ତାହା ଆମକୁ ଉପଯୁକ୍ତ କରି ଆଣେ। ଦୁଃଖ ଯନ୍ତ୍ରଣା ଚାବିକାଠି ହୋଇ ଶକ୍ତି ସାମର୍ଥ୍ୟର ତୋରଣ ଗୁଡ଼ିକୁ ଖୋଲି ଦେଇ ଯାଆନ୍ତି। ଏହା ହେଉଛି ସେହି ପ୍ରଶସ୍ତତମ ପଥ ଯାହାକି ଆମକୁ ନିଃଶ୍ରେୟସର ନଗରୀ ଅଭିମୁଖରେ ପରିଚାଳିତ କରି ନେଇଯାଏ। ଜ୍ଞାନ 502। ତଥାପି ହେ ମନୁଷ୍ୟାତ୍ମା, ତୁମେ କଦାପି ଦୁଃଖ ପାଇବାକୁ ହିଁ ନିଜ ଜୀବନର ଉଦ୍ଦେଶ୍ୟ କରି ରଖିବ ନାହିଁ, କାରଣ ତାହା କଦାପି ତାଙ୍କର ଅଭିପ୍ରାୟ ନୁହେଁ। ତୁମେ କେବଳ ତାଙ୍କର ଆନନ୍ଦରେ ହିଁ ଅନ୍ୱେଷଣ କରିବ ଏବଂ ତାଙ୍କର ବରାଦ ଅନୁସାରେ ତୁମ ଲାଗି ଯେତେବାର ଓ ଯେତିକି କଷ୍ଟ ଭୋଗର ଆବଶ୍ୟକତା ରହିଥିବ, ତୁମ ପାଖକୁ ତାହା ଅବଶ୍ୟ ଆସିବ। ସେତେବେଳେ ତୁମେ ତାହାକୁ ଅବଶ୍ୟ ସହନ କରିବ, କାରଣ ତାହା ହିଁ ପରିଶେଷରେ ତୁମକୁ ତାହାର ଉଲ୍ଲାସମୟ ହୃଦୟଟିକୁ ଆବିଷ୍କାର କରିବ। ଜ୍ଞାନ 503। ତୁମେ ନିଜର ସହଚାରୀ ଅନ୍ୟ ମଣିଷଙ୍କ ଉପରେ ମଧ୍ୟ କୌଣସି ଦୁଃଖକୁ ଆଣି ଲଦି ଦେବ ନାହିଁ। ଦୁଃଖ ଦେବାର ଅଧିକାର କେବଳ ପରମ ପ୍ରଭୁଙ୍କର ହିଁ ରହିଛି, ଅଥବା ଯେଉଁମାନଙ୍କୁ ସିଏ ସେହି ଉଦ୍ଦେଶ୍ୟରେ ପ୍ରେରିତ କରିଛନ୍ତି ସେଇମାନେ ହିଁ ଦୁଃଖର ବିଧାନ କରୁଛନ୍ତି। ମାତ୍ର କଦାପି ମତାନ୍ଧ ହୋଇ ତର୍କମେଡ଼ା ପରି ଆଦୌ ବିଶ୍ୱାସ କରିବ ନାହିଁ ଯେ ତୁମକୁ ମଧ୍ୟ ସେହି ପ୍ରେରିତମାନଙ୍କ ମଧ୍ୟରେ ଜଣେ କରି ଅନ୍ତର୍ଭୁକ୍ତ କରାଯାଇଛି। ଦେଖନ୍ତୁ, ମୁଁ ଏଇ ଚାରିଟା ଏକା ସାଙ୍ଗରେ ପଢିଲି କାହିଁକି ନା ଏକା ସାଙ୍ଗରେ ପଢିବା ଆବଶ୍ୟକ ପଡିବ। ଆମେ ମିସଅଣ୍ଡରଷ୍ଟାଣ୍ଡ କାଳେ କରିବା, ସେଇଥିପାଇଁ ଆମେ ଆରମ୍ଭରୁ ଏ ବିଷୟରେ ଅନେକ ସମୟରେ କଥା ହଉଛନ୍ତି ଯେ ଆମ ଜୀବନରେ ଯୋଉ ଦୁଃଖ ଆସେ, ଯୋଉ ଦୁର୍ଦ୍ଦଶା ଆସେ, ଯୋଉ ଯନ୍ତ୍ରଣା ଆସେ, ଯୋଉ ବାଧା ବିପତ୍ତି ଆସେ, ତାହା ଆମକୁ ଆମ ଭିତରେ ଥିବା ଦୁର୍ବଳତା, ଅସାମର୍ଥ୍ୟତାକୁ ଚିହ୍ନେଇ ଦିଏ, ସତର୍କ କରିଦିଏ, ସମ୍ମୁଖୀନ ହେବା ପାଇଁ ସାହସ ଯୋଗାଏ ଏବଂ ଆମ ଭିତରେ ଏକ ଗ୍ରହଣଶୀଳତା ବୃଦ୍ଧି କରାଏ, ଆସ୍ପୃହା ଆଣି ଦିଏ, ଯଦ୍ୱାରା ଆମେ ପରମଙ୍କୁ ବା ମାଙ୍କୁ ଆମେ ଆବାହନ କରୁ, ତାଙ୍କର କୃପାକୁ, ତାଙ୍କର ଶକ୍ତିକୁ ଆମେ ଆବାହନ କରୁ। ସେ ଯେପରି ନିଜେ ମୋତେ ତା ଭିତରୁ ଉଦ୍ଧାର କରିବେ, ସେଥିପାଇଁ ଆମେ ପ୍ରାର୍ଥନା କରୁ ଏବଂ ଆମର ଶକ୍ତି ସାମର୍ଥ୍ୟ ବୃଦ୍ଧି ପାଏ। ଏବଂ ଦେଖନ୍ତୁ, ସଫଳତା ଭିତରେ ବା ଭଲ ବା ଯଦି ଆମେ ଆନନ୍ଦରେ ଯୋଉ ତଥାକଥିତ ବାହାରର ଆମର ଯୋଉ ରୁଚି, ଆମର ଯୋଉ ପସନ୍ଦ, ତା ଭିତରେ ଯେତେବେଳେ ଆମେ ମଜି ରହିଥାଉ, ସେତେବେଳେ ଆମେ ପରମଙ୍କୁ ବା ମାଙ୍କୁ ଆବାହନ କରିବା ପାଇଁ ଆମ ଭିତରେ ପ୍ରେରଣା ଆସେ ନାହିଁ। ତେଣୁ ଯେତେବେଳେ ଗୋଟେ ମୁହୂର୍ତ୍ତ ଆସି ପହଞ୍ଚେ ବିପଦ ଯନ୍ତ୍ରଣା, ସେତେବେଳେ ଆମେ ବିକଳ ହେଇକି ତାଙ୍କୁ ମନେ ପକାଉ। ତେଣୁ ସେଥିପାଇଁ ଯାହା ପାଖରେ ଦୁଃଖ ଭୋଗ ଯେତେ ଅଧିକ ଥାଏ, ସେ କଣ ହୁଏ, ସେତେ ତୀବ୍ର ଭାବରେ ବ୍ୟାକୁଳ ହୋଇ ପ୍ରଭୁଙ୍କୁ ବା ମାଙ୍କୁ ଆବାହନ କରିବା ପାଇଁ ଏକ ଆପଣ କହିପାରନ୍ତି ଅତି ନିଷ୍ଠାପର ଭାବରେ, ଅତି ବ୍ୟାକୁଳ ଭାବରେ ସେ ଆବାହନ କରେ। ଯେମିତି କଥାରେ ଅଛି, ଯୋଉ ଭକ୍ତ ଯୋଉ ଚାରି ପ୍ରକାର ଭିତରେ ଆର୍ତ ଆଉ ଅର୍ଥାର୍ଥୀ, ଏଇ ଯୋଉଟା ଆମେ ଦେଖୁଛନ୍ତି, ସେମାନେ ସେଇ ଆର୍ତ ବା ଅର୍ଥାର୍ଥୀର ସ୍ଥାନରେ ହିଁ ଥାନ୍ତି। ବହୁତ କମ ବ୍ୟକ୍ତି ଥାନ୍ତି ଯୋଉମାନେ ଜିଜ୍ଞାସୁ, ଯୋଉମାନେ ଜ୍ଞାନୀ, ଏମାନେ ସବୁ ବହୁତ କମ ଲୋକ ଥାନ୍ତି। ତେଣୁ ସେମାନଙ୍କ ପାଇଁ ବା ଯୋଉମାନେ ଆମେ ଭଳିଆ ଲୋକ, ଯୋଉମାନେ ସବୁବେଳେ
ଦୁଃଖରେ ସୁଖରେ ସମତ୍ଵ ଅବସ୍ଥାରେ ରହି ପରମ ପ୍ରଭୁଙ୍କୁ ବା ମାଙ୍କୁ ବା ଆଦିଜନନୀ ଦିବ୍ୟ ଶକ୍ତିଙ୍କୁ ବା ସଚିଦାନନ୍ଦ ପରମ ପ୍ରଭୁଙ୍କୁ ସବୁବେଳେ ଆମେ ଅ, ଡାକି ପାରୁନୁ, ତାଙ୍କରି ନିର୍ଦ୍ଦେଶ ଅନୁସାରେ ଚଳି ପାରୁନୁ, ବଞ୍ଚି ପାରୁନୁ। ସେମାନଙ୍କ ପାଇଁ ଦୁଃଖ ଭୋଗ କଣ କରେ ନା ଆମକୁ ପରମ ଆନନ୍ଦ ସ୍ୱରୂପ ସେଇ ବିରାଟ ପ୍ରଭୁଙ୍କର ପୂର୍ଣ୍ଣ ଶକ୍ତିକୁ ଗ୍ରହଣ କରିବା ଲାଗି ସମର୍ଥ କରାଏ। ତାପରେ ଯେତେବେଳେ ଆମେ ଉନ୍ନୀତ ହେଇ ଯାଉ, ଅଗ୍ରଗତି କରି କରି ଯାଉ, ସେତେବେଳେ କଣ ହୁଏ? ସେଥିପାଇଁ ବଢିଆ ଭାବେ ବର୍ଣ୍ଣନା କରୁଛନ୍ତି ପ୍ରଭୁ। କଣ କହୁଛନ୍ତି? କୁରୁକ୍ଷେତ୍ରରେ ଯେପରି ଘଟିଥିଲା ସଂଘାତ ଦୁଃଖ ଭୋଗ ବିନାଶର ପରମ ଅଧିଷ୍ଠାତାଙ୍କର ସେଇ ଭୟଙ୍କର ରୂପଟିକୁ ସେ ପ୍ରତ୍ୟାହୃତ କରି ନେଇଯାଆନ୍ତି। କୁରୁକ୍ଷେତ୍ରରେ କଣ ନ ଘଟିଲା କୁହନ୍ତୁ? ମାନେ ଏପଟରେ ତ 100 ଭାଇ ଗଲେ, କେବଳ ସେତିକି ନୁହଁ, ଏପଟରେ ପାଣ୍ଡବ ମାନଙ୍କର ମହାନ ମହାନ ବୀର ମାନେ ଗଲେ, କେତେ ସୈନ୍ୟ ସାମନ୍ତ, କେତେ କେତେ ରକ୍ତପାତ, କେତେ ମାନେ ସଂଘାତର ଆପଣ କୁହନ୍ତୁ ମାନେ ଯେମିତି ଅତି ଚରମ, କେବଳ ରକ୍ତର ନଦୀ ବୋହିଲା ଭଳି ହେଇ ଚାଲିଲା। କେତେ କେତେ ମହାନ ମହାନ ବୀର ମାନେ ସେଠି ଯୁଦ୍ଧରେ ହତ ହେଲେ। କିନ୍ତୁ ତାପରେ ତାପରେ ଏକ ଅ ଶାନ୍ତ ଏବଂ ପୁରା ସୁନ୍ଦର କୋମଳମୟ ଅ ରାଜ୍ୟ ପ୍ରତିଷ୍ଠିତ ହେଲା ଯୁଧିଷ୍ଠିରଙ୍କ ପ୍ରଭାବରେ। ଏବଂ ସବୁ ଦେବାଦେବୀ ମାନେ ସେତେବେଳେ ଆସି ସାହାଯ୍ୟ କଲେ। ସମସ୍ତେ ପୁରା ସମଗ୍ର ଆର୍ଯ୍ୟବର୍ତ୍ତ ସେତେବେଳେ ଯେପରି ଗୋଟେ ବିଶୁଦ୍ଧୀକୃତ ଦୃଶ୍ୟପଟରେ ସମସ୍ତେ ଅ ମାନେ କ୍ରୀଡ଼ା କଲା ଭଳି, ମାନେ ଶାଶ୍ୱତଙ୍କ ସହିତ ଯେମିତି କ୍ରୀଡ଼ା କଲା ଭଳି ଏକ ସୁନ୍ଦର ଦୃଶ୍ୟପଟ ପ୍ରତିଭାତ ହେଇଥିଲା। ତେଣୁ ଏଠି ବର୍ଣ୍ଣନା କରୁଛନ୍ତି ଯେତେବେଳେ ଆମେ ଦିବ୍ୟ ପରମ ବନ୍ଧୁଙ୍କୁ ପ୍ରାପ୍ତ କରିନବା, ଆମର ସମସ୍ତ କୋଷ ଭିତରେ, କୋଷାଣୁ ଭିତରେ, ସେତେବେଳେ ତା ପୂର୍ବ ଅବସ୍ଥା ଯୋଉ ଥିଲା, ଯୋଉ ଶତ୍ରୁର ମୁଖା ତଳେ ସିଏ ହିଁ ରହି ମତେ ପ୍ରସ୍ତୁତ କରୁଥିଲେ, ତାହା ମୁଁ ଜାଣିପାରିବି। ଏବଂ ମୋର ଯୋଉ ସମୟ କୁହନ୍ତୁ, ମୋର ସ୍ଥିତି କୁହନ୍ତୁ, ମୋର ବଞ୍ଚିବାର ପରିସ୍ଥିତି କୁହନ୍ତୁ, ସବୁ କିଛି ଆନନ୍ଦମୟ ହେଇଯିବ। ତେଣୁ ତେଣୁ ଦୁଃଖ ଯନ୍ତ୍ରଣା ଯେପରି ଚାବିକାଠି ହେଇକି ଆସୁଛନ୍ତି, ଜ୍ଞାନ 5:1 କହୁଛନ୍ତି ଦୁଃଖ ଯନ୍ତ୍ରଣା ଚାବିକାଠି ହେଇ ଆସିଛି ଶକ୍ତି ସାମର୍ଥ୍ୟର ତୋରଣ ଗୁଡିକୁ ଖୋଲିଦେବା ପାଇଁ। କାହିଁକିନା ମୁଁ ସମ୍ମୁଖୀନ ହେବି, ଶକ୍ତି ସାମର୍ଥ୍ୟ ପାଇବି, ପ୍ରଶସ୍ତତମ ପଥରେ ମୁଁ ନିଜେ ଅଭିମୁଖରେ ଆଗେଇ ଆଗେଇ ଚାଲିଥିବି। କିନ୍ତୁ ସେଇଠି ଆମେ ଭୁଲ କରି ବସିବା ନାହିଁ, ଯୋଉଟା କି 502ରେ ସିଏ ଆମକୁ ସତର୍କ କରି ଦଉଛନ୍ତି। କହୁଛନ୍ତି ତୁମେ କଦାପି ଦୁଃଖ ପାଇବାକୁ ନିଜ ଜୀବନର ଉଦ୍ଦେଶ୍ୟ କରି ରଖିବ ନାହିଁ। ଉଦ୍ଦେଶ୍ୟ ରଖିବନି ମୁଁ ଦୁଃଖ ପାଇବାକୁ ଚାହେଁ। ଉଦ୍ଦେଶ୍ୟ ହଉଛି ମୁଁ ଆନନ୍ଦ ପାଇବି। ଉଦ୍ଦେଶ୍ୟ ହଉଛି ମୁଁ ପରମଙ୍କୁ ପରିପ୍ରକାଶ କରିବି, ଅବିକୃତ ଭାବରେ ପରିପ୍ରକାଶ କରିବି। ସେଇ ମାଧ୍ୟମରେ ବା ସେଇ ମାର୍ଗରେ ମତେ ସାମର୍ଥ୍ୟ ଯୁକ୍ତ କରିବା ପାଇଁ ଯୋଉ ହଡଲ୍ସ ଆସୁଛି, ତାକୁ ମୁଁ ଡେଇଁ ଡେଇଁକା ଯିବି, ମୋର ସାମର୍ଥ୍ୟ ବୃଦ୍ଧି ହବ। ଆପଣ ଯେତେବେଳେ ଦେଖିଥିବେ, ଫିଲ୍ମରେ ଦେଖିଥିବେ, ଯୋଉ ମୁଭି ହେଉଥିଲା, ଯେତେବେଳେ ଚନ୍ଦ୍ରଗୁପ୍ତଙ୍କୁ ଚାଣକ୍ୟ ପ୍ରସ୍ତୁତ କରୁଛନ୍ତି ଯେତେବେଳେ, ସେତେବେଳେ ଛୋଟ ଛୋଟ ଭୁଲ କଲେ ତାକୁ ମାନେ ଯେମିତି ଦଣ୍ଡ ସ୍ୱରୂପ କଣ ନା, ଏଇ ଗଛରୁ ପତ୍ର ଗୋଟିଏ ଯୋଉ ଝଡିବ, ତାହା ଯେମିତି ମାଟିରେ ସ୍ପର୍ଶ କରିବ ନାହିଁ। ବିଚରା ଚାଙ୍ଗୁଡି ଧରି ଖାଲି ଏପଟ ସେପଟ, ବିରାଟ କାୟ ଗଛ, ଖାଲି ଏପଟ ସେପଟ ଦୌଡିକି ପତ୍ର ଗୁଡାକ କଣ କରୁଛନ୍ତି ନା ଗୋଟଉଛନ୍ତି। ସେଥିରେ କଣ ହଉଛି? ତାଙ୍କର ତୀବ୍ରତା ବୃଦ୍ଧି ପାଉଛି ଏବଂ ସତର୍କ ଦୃଷ୍ଟି, କୋଉ ପଟେ ପଡିଲା, ଏପଟେ ପଡିବ, ସେପଟେ ପଡିବ, ଏଠି ପଡିଲା, ସେଠି ପଡିଲା, ମାନେ ସତର୍କ ଦୃଷ୍ଟି ସହିତ ତୀବ୍ରତା। ଚିନ୍ତା କରନ୍ତୁ, ମାନେ ଆହୁରି କେତେ କେତେ ଗୁଣ ବିକଶିତ ହଉଛି, କିନ୍ତୁ ତାଙ୍କୁ ତାଙ୍କର ଦୃଷ୍ଟିକୁ ବିସ୍ତୃତ କରୁଛନ୍ତି ଏବଂ ସଂକେନ୍ଦ୍ରିତ କରୁଛନ୍ତି। ତା ସହିତ ତାଙ୍କର ବଳ ବୃଦ୍ଧି ହଉଛି, ତା ସହିତ ତାଙ୍କର ଯୋଉ ଗତିର ତୀବ୍ରତା ବୃଦ୍ଧି ପାଉଛି। ଏଇ କଥାଟି ସେତେବେଳେ ଶିଶୁ ଅବସ୍ଥାରେ ଚନ୍ଦ୍ରଗୁପ୍ତ ବୁଝିପାରିଥିବେ କି ନ ପାରିଥିବେ, ଚିନ୍ତା କରନ୍ତୁ, ଛାଡି ଦିଅନ୍ତୁ। କିନ୍ତୁ ତାଙ୍କୁ ସେ କେମିତି ପ୍ରସ୍ତୁତ କରୁଥିଲେ? ହଁ, ହଁ,
କହିଲ ସେ ପତ୍ର ତଳେ ପଡିବ ନାହିଁ ନା ପଡି ରହିବ ନାହିଁ? ତଳେ ପଡିବ ନାହିଁ ମାନେ ମାଟି ଛୁଇଁବ ନାହିଁ। ଛୁଇଁବ ନାହିଁ ତାହେଲେ ଏକା ସାଙ୍ଗରେ ଯୋଉଟା ପଡିବ କଣ ସେପଟେ ସେଇ ତ ମାନେ କେତେ ମାନେ କେତେ ଏଡୁଟେ ତୀବ୍ର। ଗଛ ଚାରିପିଟିକି ଯିବ। ତେଣୁ ସିଏ ଚାଣକ୍ୟଙ୍କର ଯୋଉ ପରୀକ୍ଷା ଅତି ମାନେ ତାକୁ ମାନେ କଣ କହିବେ ମାନେ ଅତି ପରୀକ୍ଷା ଥିଲା କାହିଁକି ନା ସେ ବହୁତ କମ ସମୟରେ ତାଙ୍କୁ ପ୍ରସ୍ତୁତ କରିବାକୁ ଚାହୁଁଥିଲେ। ବହୁତ କମ ସମୟରେ ପ୍ରସ୍ତୁତ କରିବାକୁ ଚାହୁଁଥିଲେ। ତେଣୁ ଏଠି ଶକ୍ତି ସାମର୍ଥ୍ୟ ଟା କୋଉ କେତେ ଗୁଣରେ ବୃଦ୍ଧି ପାଇବ ଚିନ୍ତା କର। କେତେ ଗୁଣରେ ବୃଦ୍ଧି ପାଇବ। ମାନେ କେତେ ତୀବ୍ର ତମକୁ ହବାକୁ ପଡିବ। କେତେ ମାନେ ପୁରା ଦୃଷ୍ଟି ଟା କେତେ ନିବଦ୍ଧ କରି ରଖିବାକୁ ପଡିବ କେତେ ସତର୍କ ରହିବାକୁ ପଡିବ କେତେ ତୀବ୍ର ହବାକୁ ପଡିବ ଚିନ୍ତା କରିବା ଆମେ ତେଣୁ ଏଇଠି ସେଠି କଣ ହଉଛି ନା ଆମର ଶକ୍ତି ସାମର୍ଥ୍ୟକୁ ସେଇ ଦୁଃଖ କଷ୍ଟ କଣ କରେ ବାଟ ଖେଳେଇଦିଏ। ଏଠି ସେଇଠି ଆଉ ଗୋଟେ ଭିଡିଓଟେ ମଧ୍ୟ ମନେ ରଖିବେ ସେୟାର କରିଥିବେ। ମୁଁ କରିଥିଲି ବି ସେୟାର। ସେଥିରେ କଣ ହେଇଛି ସିଏ ଆସିକିରି ପଚାରୁଛନ୍ତି କହୁଛନ୍ତି ଯେ ମତେ ସାଙ୍ଗମାନେ ପଢେଇ ଦଉନାହାନ୍ତି। ସେ ଯୋଉ ଆମ୍ଭି ଯିଏ ପଢେଇ ଦଉନି ଆଉ ତାର ସାଙ୍ଗମାନେ ପଢେଇ ଦଉନାହାନ୍ତି। କାହିଁକି ନା ତାଙ୍କୁ ମାନେ ଗୋଟେ ଦି ତିନିଟା କ୍ଲାସ ସକ୍ସିଡ କରିକି ତାର ଉପର କ୍ଲାସ ରେ ତାକୁ ପଢେଇବା ପାଇଁ ଯେହେତୁ ଦିଆହଉଛି ତେଣୁ ସିଏ କହିଛି ମୁଁ ଗୋଟେ ପରୀକ୍ଷା କରିବି ସେ ଯଦି ଯୋଗ୍ୟ ହେଇଥିବ ତେବେ ନେବି। ମାନେ ଧର ଆପଣ ଚିନ୍ତା କରନ୍ତୁ ମାନେ ଦ୍ଵିତୀୟ ତୃତୀୟ ଚତୁର୍ଥ ନ ପଢି ସିଧାସଳଖ ପଞ୍ଚମରେ ପଢିବାକୁ ଆସୁଛି। ଏଇଭଳିଆ ଯେତେବେଳେ ତାଙ୍କୁ ଗୋଟେ ସମୟ ଆସିଛି ସେତେବେଳେ ତାକୁ ପରୀକ୍ଷା କରିବେ ବୋଲି ସେତେବେଳେ କହୁଛନ୍ତି ସେ କିଛି କହୁଛନ୍ତି ପାଠ ଦିଅ ମତେ କୋଉଟା ମୁଁ ପଢିବି। ସିଏ ଚେଷ୍ଟା କରୁଛି ପଢିବା ପାଇଁ ମାନେ ପଢେଇ ଦଉନାହାନ୍ତି ତାଙ୍କୁ। ସେଇଠୁ ସିଏ ଆସିକି କମ୍ପ୍ଲେନ ନେଇକି ଆସୁଛନ୍ତି କାହା ପାଖକୁ ଚାଣକ୍ୟଙ୍କ ପାଖକୁ ଚାଣକ୍ୟ ତାଙ୍କୁ ଡାକି କହୁଛନ୍ତି ଠିକ ଅଛି ଆସ ମୋ ପାଖରେ ଉତ୍ତର ଅଛି ମୁଁ ଉତ୍ତର ଦେବି। କହିକି ଯାଉଛନ୍ତି କିନ୍ତୁ ରୁମ୍ ଭିତରେ ପଶିଲା ବେଳକୁ ଭିତରୁ କବାଟ ବନ୍ଦ କରୁଛନ୍ତି ଚନ୍ଦ୍ରଗୁପ୍ତ ବାହାରେ। ଚନ୍ଦ୍ରଗୁପ୍ତ ଆଶ୍ଚର୍ଯ୍ୟ ଆରେ ମତେ ଡାକିଲେ ଉତ୍ତର ଟା ମୁଁ କହିବି କିନ୍ତୁ ମତେ ଉତ୍ତର ନ କହିକିରି କବାଟ ଟା ଭିତରୁ ବନ୍ଦ କରିଦେଲେ ମୁଁ ବାହାରେ। ସିଏ ଗଲା କବାଟ ବାଡୁଛନ୍ତି ଗୁରୁଦେବ ଖୋଲନ୍ତୁ ଆପଣ ମତେ ଡାକିଲେ ପୁରା ଉତ୍ତର ଦେବା ପାଇଁ କିନ୍ତୁ କିଛି କହୁନାହାନ୍ତି କିଛି ଉତ୍ତର ନାହିଁ କବାଟ ବନ୍ଦ। ତାପରେ ସିଏ ଯାଇକି ଭିତରେ ଦେଖିଲା ବେଳକୁ ଚାଣକ୍ୟ ତାଙ୍କର ଧ୍ୟାନସ୍ଥ। ଇଏ ବିଚାରା କହିଲେ ଆଶ୍ଚର୍ଯ୍ୟ କଥା ମତେ ଡାକିକି ଆଇଲେ କୁଆଡେ ପଳେଇଲେ। ତାପରେ ସେଠୁ ସେ ବାଟ ଖୋଜି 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 ଉପର ସ୍କାଇଲାଇଟ ବାଟେ ଦେଇ ପଶିବେ ବୋଲି ସେଠି ବାଉଁଶ ଆଣି ସିଢି ତିଆରି କରି ତା ଉପରେ ଚଢି ଯାଇକି ଉପର ପଟେ ଭିତରେ ଗଳିଲେ। ଯାଇକି ଚାଣକ୍ୟଙ୍କ ପାଖରେ ପହଞ୍ଚିଲେ କହିଲେ ଆଜ୍ଞା ଇଏ କି କଥା ଗୁରୁଦେବ ଆପଣ ମତେ ଡାକିଲେ କିନ୍ତୁ କବାଟ ବନ୍ଦ କରିଦେଲେ। ନା ଉତ୍ତର ତୁ ଏପର୍ଯ୍ୟନ୍ତ ପାଇନୁ ନା କଣ ଆଜ୍ଞା ମୁଁ ବୁଝିପାରିଲିନି। ନା ତୋ ଭିତରେ ଯେତେବେଳେ ଉତ୍ତର ପାଇବା ପାଇଁ ଯୋଉ ବ୍ୟାକୁଳତା ଥିଲା ତତେ ବାଟ ଦେଖେଇଲା କିଏ ସେ ନିଜେ ବାଟ ଦେଖିଲୁ ଖୋଜିଲୁ ବାଟ ସିଢି ତିଆରି କଲୁ ଭିତରେ ପଶିଲୁ ସେଇଟା ତ ଉତ୍ତର। ଉତ୍ତର ହଉଛି ସମସ୍ୟାକୁ ସମ୍ମୁଖୀନ ହ। ନିଜେ ଉପାୟ ଖୋଜ ସବୁବେଳେ କଣ ମୋ ପାଖକୁ ଦୌଡି ପଳେଇ ଆଉଛୁ। ଇଏ ପ୍ରସ୍ତୁତ କରିବା ପାଇଁ ଆମ ପାଖକୁ ଯେମିତି ଚାବିକାଠି ହେଇକି ଆସିଥାଏ ଦୁଃଖ ଏବଂ କଷ୍ଟ ଭୋଗ କିନ୍ତୁ ତା ସହିତ ସେ ଆମକୁ ସ୍ପଷ୍ଟ କରିଦଉଛନ୍ତି ଏବଂ ସତର୍କ କରିଦଉଛନ୍ତି ଯେ ତୁମେ କଦାପି ଦୁଃଖ ପାଇବାକୁ ଜୀବନର ଉଦ୍ଦେଶ୍ୟ କରି ରଖ ନାହିଁ ଆସିଲେ ତାକୁ ବ୍ୟବହାର କର ନିଜର ଶକ୍ତି ସାମର୍ଥ୍ୟ ବୃଦ୍ଧି କରିବା ପାଇଁ ଏବଂ ତାଙ୍କର ଉଲ୍ଲାସମୟ ହୃଦୟଟିକୁ ଆବିଷ୍କାର କରିବା ପାଇଁ ତାକୁ ବ୍ୟବହାର କର। କିନ୍ତୁ ତମେ କେବେ ଆଶା କର ନାହିଁ ଯେ ମୋ ଜୀବନରେ ଦୁଃଖ ଆସୁ। ତାପରେ ଜ୍ଞାନ 503ରେ କହୁଛନ୍ତି ଏଇଠି ଆମକୁ ଆହୁରି ସ୍ପଷ୍ଟ କରୁଛନ୍ତି ବେଳେ ବେଳେ ଯୋଉ ଯେତେବେଳେ ଚାଣକ୍ୟଙ୍କ ଉଦାହରଣଟି ଆମେ ଦେଖିଲେ ଯେ ସେ ତାଙ୍କୁ ଦଉଛନ୍ତି ଏମିତିଆ କଷ୍ଟ କାମ ବୋଲି ଏଠି ସେ କହୁଛନ୍ତି ଯେ ତୁମେ ନିଜର ସହଚରୀ ଅନ୍ୟ ମଣିଷଙ୍କ ଉପରେ ମଧ୍ୟ କୌଣସି ଦୁଃଖକୁ ଆଣି ଲଦି ଦେବ ନାହିଁ। ହଁ ମୁଁ ତାକୁ ଆକ୍ଚୁଆଲି ସମର୍ଥ କରିବା ପାଇଁ ଦୁଃଖ ଦଉଛି। ତୁମକୁ ସେ ଦାୟିତ୍ୱ ଦିଆଯାଏ ନାହିଁ। ଦୁଃଖ ଦେବାର ଅଧିକାର କେବଳ ପରମ ପ୍ରଭୁଙ୍କର ରହିଛି ଆମର ନୁହେଁ। ଏଇ କଥାଟି ଆମେ ମନେ ରଖିବା ପାଇଁ ଜ୍ଞାନ 503ରେ କହୁଛନ୍ତି ମୁଁ ଆଉ ଥରେ ପଢି ଦଉଛି କହୁଛନ୍ତି ତୁମେ ନିଜର ସହଚାରୀ ଅନ୍ୟ ମଣିଷଙ୍କ ଉପରେ ମଧ୍ୟ କୌଣସି ଦୁଃଖକୁ ଆଣି ଲଦିଦେବ ନାହିଁ। ଦୁଃଖ ଦେବାର ଅଧିକାର କେବଳ ପରମ ପ୍ରଭୁଙ୍କର ରହିଛି। ତାପରେ ଆଉ ଯେମିତି ଧରାଯାଉ ସେଠି କହିବେ ଯେ ଚାଣକ୍ୟ ଭୁଲ କରିଥିଲେ କି
ଏଠି କହୁଛନ୍ତି ଯେଉଁମାନଙ୍କୁ ସିଏ ସେଇ ଉଦ୍ଦେଶ୍ୟରେ ପ୍ରେରିତ କରିଛନ୍ତି ସେଇମାନେ ହିଁ ଦୁଃଖର ବିଧାନ କରୁଛନ୍ତି। ସିଏ କାହାକୁ କାହାକୁ ଦାୟିତ୍ୱ ଦେଇଛନ୍ତି ସେ କଥା ସିଏ ଜାଣିଛନ୍ତି। ମାତ୍ର କଦାପି ମତାନ୍ଧ ହୋଇକି ନିଜକୁ କେବେ ତମେ ଭାବନି ମତେ ବି ପ୍ରେରିତ କରିଛନ୍ତି ଅନ୍ୟମାନଙ୍କୁ ଦୁଃଖ ଦେବା ପାଇଁ, କେବେ ବି ତାହା କର ନାହିଁ, କେବେ ବି ତାହା କର ନାହିଁ। ତେଣୁ କାହାକୁ ଦୁଃଖ ଦିଅ ନାହିଁ ଏବଂ ନିଜେ ଦୁଃଖ ପାଇଁ କେବେ ବି ଅଭିପ୍ରାୟ ରଖ ନାହିଁ, କେବେ ବି ଅଭିପ୍ରାୟ ରଖ ନାହିଁ ଯେ ମୋ ଜୀବନରେ ଦୁଃଖ ରହୁ ବୋଲି। ଏଇଟା କାହିଁକି ବାରମ୍ବାର ଆମକୁ ସ୍ପଷ୍ଟ କରିଦଉଛନ୍ତି ନା ବେଳେ ବେଳେ ଆମ ଭିତରୁ କେହି କେହି ଭାବନ୍ତି ଯେ କଣ ପରୀକ୍ଷକର ସ୍ଥାନରେ ଆମକୁ ବସେଇ ଦଉ। ଏ ଯୋଉ କଥାରେ କହନ୍ତିନି ମୁଁ ତାର ମଙ୍ଗଳ ପାଇଁ ତାକୁ ଗାଳି ଦଉଛି ନା ଆଉ। ଏଇ ଯୋଉ ତାମାନେ ମୁଁ ବହୁତ ବଡ ଜ୍ଞାନୀ, ଏଇ ପ୍ରକାରର ଏକ ମୋ ଭିତରେ ଆସେ ବ୍ୟକ୍ତି ମାନଙ୍କ ଭିତରେ ଯେ ମୁଁ ଦାୟିତ୍ୱ ନେଇଛି, ମୁଁ ହଉଛି ଏକ୍ସଟ୍ରା ବଗେରା। ତେଣୁ ତାକୁ ସମସ୍ତ କରିବାକୁ ସେଇଥିପାଇଁ କହୁଛି ତମେ କେବେ ବି କାହାକୁ ଦୁଃଖ ଦିଅ ନାହିଁ। ଆଉ ତାକୁ ଯେତେବେଳେ କିଏ ଯଦି କାହାକୁ ଦୁଃଖ ଦେଇ ତ କହିବ କଣ ଜାଣିଛ, ମୋ ଭିତରେ ପୁରା ମା ଥାଇକିରି ତାକୁ ପ୍ରିପେୟାର କରୁଛନ୍ତି। ଏ ସବୁ ଠାରୁ ଆମେ ଦୂରେଇ ରହିବା, ସତର୍କ ହବା। ଏହି କଥାଟିକୁ ଆଦୌ ଭୁଲିବ ନାହିଁ ଯେ ଜୀବନ ତଥା ମନୁଷ୍ୟ ସମୂହ ସହିତ ଆପଣା ସମ୍ବନ୍ଧ ଗୁଡିକ କ୍ଷେତ୍ରରେ ତୁମେ କୌଣସି ପ୍ରକାରର ଅଗ୍ରରୁଚି ଦେଖାଇ ପାରୁଥିବା ପର୍ଯ୍ୟନ୍ତ ତୁମେ କଦାପି ଦିବ୍ୟ ପରମ ସତ୍ତାଙ୍କ ହାତରେ ଏକ ଶୁଦ୍ଧ ଏବଂ ପୂର୍ଣ୍ଣ ନିମିତ୍ତ ରୂପେ ବ୍ୟବହୃତ ହୋଇପାରିବ ନାହିଁ। ନିଜେ କୌଣସି ଅଗ୍ରରୁଚି ଦେଖିବା ହଉଛି ତାହେଲେ ତମେ ଦିବ୍ୟ ପରମ ସତ୍ତାଙ୍କ ହାତରେ ଶୁଦ୍ଧ ପବିତ୍ର ପୂର୍ଣ୍ଣ ଭାବେ ବ୍ୟବହୃତ ହବ ନାହିଁ। ନିଜର କିଛି ବି ଅଗ୍ରରୁଚି ରହିବ ନାହିଁ। କେବଳ ମୋ ଭିତରେ ଗୋଟିଏ ଗ୍ରହଣଶୀଳତା ରହିବ, ଯେପରି କଥାରେ କହନ୍ତି ବଂଶୀ ପରି ପୁରା ଦୁଇ ପଟ ଯାକ ଭିତରଟା ମୋର ପୋଲା ହେଇକି ରହିବ। ପୂର୍ଣ୍ଣତଃ ମୋର କୌଣସି ଅଗ୍ରରୁଚି ରହିବନି, ଏଇଟା ଭଲ ଏଇଟା ମନ୍ଦ ମତେ ଏଇ ଦାୟିତ୍ୱ ଦେଇଛି କିଛି ରହିବନି। ମା ତୁମେ ଯାହା ଇଚ୍ଛା କରୁଛ, କେବଳ ମୋର ସେତିକି ଦରକାର, ଆଉ କିଛି ନାହିଁ, ଆଉ କିଛି ନାହିଁ, ଆଉ କିଛି ନାହିଁ। ମା ଇଏ ଯୋଉଟା ଆମର ଲାଷ୍ଟକୁ ଲେଖା ହେଇଥିଲା ଯେ ମାତ୍ର କଦାପି ମତାନ୍ଧ ହୋଇ ତର୍କମେଢା ପରି ଆଦୌ ବିଶ୍ୱାସ କରିବ ନାହିଁ ଯେ ତୁମକୁ ମଧ୍ୟ ସେଇ ପ୍ରେରିତ ମାନଙ୍କ ମଧ୍ୟରେ ଜଣ କରି ଅନ୍ତର୍ଭୁକ୍ତ କରାଯାଇଛି। ସେ ସ୍ପେନର ସିଏ ହଉଛନ୍ତି ତର୍କମେଢା, ଯିଏକି ସିଏ ନିଜକୁ ଭାବୁଥିଲେ ମୁଁ ହିଁ ହଉଛି ଭଗବାନଙ୍କ ଦ୍ଵାରା ପ୍ରେରିତ ବ୍ୟକ୍ତି ଏବଂ ମୁଁ ସବୁଠାରୁ ଧାର୍ମିକ ବ୍ୟକ୍ତି ଏବଂ ପୁଣ୍ୟବାନ ବ୍ୟକ୍ତି ଏବଂ ଠିକ ପୁରା ସଠିକ ମୁଁ। ଆଉ ମୋ ଭିତରେ ଭଗବାନ ଯାହା ଚାହୁଁଛନ୍ତି ମୋ ଭିତରେ ହିଁ ପରିପ୍ରକାଶ ହଉଛି। ତେଣୁ ସିଏ ସେଇ ଅନୁସାରେ କଣ କରୁଥିଲେ, ଲୋକମାନଙ୍କୁ କହୁଥିଲେ ମୋ କଥାର ତମେ ସବୁ ପରିଚାଳିତ ହୁଅ। ତେଣୁ ଏଠି ପ୍ରଭୁ ସେଇଟାକୁ ଗୋଟେ ଉଦାହରଣ ଦେଇକି କହୁଛନ୍ତି ଯେ ତମେ ତାଙ୍କ ଭଳିଆ ନିଜକୁ କେବେ ଭାବ ନାହିଁ ଯେ ମୁଁ ହିଁ ହଉଛି ମତେ ଦାୟିତ୍ୱ ଦେଇଛନ୍ତି ଭଗବାନ, ମତେ ପଠେଇଛନ୍ତି ଆଉ ମୁଁ ପୁରା ଠିକ ଲୋକ। ତେଣୁ ତମେ କେବେ ପରୀକ୍ଷକ ନୁହଁ। ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ପରିସ୍ଥିତି ଏବଂ ବସ୍ତୁ ସକଳ ବ୍ୟକ୍ତି ସକଳ ସବୁ ପରୀକ୍ଷକ। କିନ୍ତୁ ମୁଁ କାହାର ଯେପରି ପରୀକ୍ଷକ ନ ହୁଏ ସେ ପ୍ରତି ଆମେ ସତର୍କ ରହିବା। ମା Thank you all, Robert.